ଏଠି ତ ଖୋଦ ପ୍ରାର୍ଥୀ ଯାଇକରି ମାରପିଟ ହଉଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଯିଏ ଆକ୍ରମଣ କରିଛନ୍ତି ସିଏ ତାଙ୍କର ସହଯୋଗୀ ଥିଲେ, ଦୁହେଁ ବିଜେଡ଼ିରେ ଗୋଟେ ସମୟରେ ଥିଲେ। ପ୍ରଦୀପ ପାଣିଗ୍ରାହୀ ଏବଂ ଶିବଶଙ୍କର ଦାସ ଦୁଇ ଜଣ ଯାକ ବିଜେଡ଼ିର ପୂର୍ବତନ ସହଯୋଗୀ, ସେମାନେ ନିଜ ନିଜ ଭିତରେ ଏବଂ ପ୍ରଦୀପ ପାଣିଗ୍ରାହୀ ଯେଉଁ ଭାଷାରେ ପ୍ରଭୋଗ କରୁଛନ୍ତି, ଯେମିତି କଥାବାର୍ତ୍ତା କରୁଛନ୍ତି, ସେଇଟା ଜଣେ ସାଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ଥିବା ଲୋକର କାମ ନୁହେଁ। ଆମେ ୟା ପୂର୍ବରୁ ଶୁଣୁଥିଲୁ କର୍ମୀମାନେ ମାଡ଼ଗୋଳ କରନ୍ତି, ଏଠି ଖୋଦ ପ୍ରାର୍ଥୀ ଯାଇକରି ମାରପିଟ ହେଉଛନ୍ତି, ଲଜ୍ଜା ଲାଗିବା କଥା। ଏବଂ ଏଇଭଳିଆ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ପ୍ରଚାର କରିବାକୁ ଆସୁଥିଲେ ସେଇଟା ଆହୁରି ମାନେ ଅରୁଚିକର କଥା। ପ୍ରଦୀପ ଶଙ୍କରଙ୍କର ସମର୍ଥକ ମାନେ କହୁଛନ୍ତି ଯେ ପ୍ରଦୀପ ପାଣିରେ ଇଭିଏମ୍ ସିଲ୍ ହେଇନଥିବା ବେଳେ ପୁଲିଂ ବୁଥ୍ ଭିତରକୁ ପ୍ରାର୍ଥୀ କାହିଁକି ଯାଉଛନ୍ତି? ମୁଁ ତ ଭାବୁଛି ୟାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ପ୍ରଦୀପ ପାଣିଗ୍ରାହୀ ସେ ଯାହା କହୁଛନ୍ତି ତା'ର ଗୋଟେ ତଦନ୍ତ ହେବା ଦରକାର ଯେ ସେ ସେଠି କାହିଁକି ଯାଇଥିଲେ, କ'ଣ ପାଇଁ ଯାଇଥିଲେ। ଏବଂ ଯଦି ଯେ ସେଠିକି ଗଲେ ତାହେଲେ ଶିବଶଙ୍କର ଦାସ ଆଉ ସେ ତାଙ୍କ ଭିତରେ ମାରପିଟ କାହିଁକି ହେଲା, କ'ଣ ପାଇଁ ହେଲା? ଏବଂ ଆପଣ ପୂର୍ବରୁ ମନ୍ତ୍ରୀ ଥିଲେ, ଏତେଥର ବିଧାୟକ ଅଛନ୍ତି, ଏବେ ଲୋକସଭା ପ୍ରାର୍ଥୀ ଅଛନ୍ତି, ଆପଣ ଗୋଟେ ଷ୍ଟ୍ରିଟ୍ ଗୁଣ୍ଡାଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛନ୍ତି? ନିର୍ବାଚନ ତ ସରିଗଲାଣି, ଯାହା ପଢ଼ିବା କଥା ତ ପଢ଼ିସାରିଛି, ତାଙ୍କର ଭାଗ୍ୟ ତ ଇଭିଏମ୍ରେ ସିଲ୍ ହେଇସାରିଛି, ତେଣୁ ଆଉ ପ୍ରଭାବ ପଡ଼ିବ କି ନ ପଡ଼ିବ ଭାବିକି ଲାଭ କ'ଣ?